ପିଲାମାନେ ନ ହୋଇଥାନ୍ତେ ସୁପୁର ଲେଖାର ଡାକ କାଟିଥାନ୍ତେ। ଆଜିକାଲି ଯଦି କୌଣସି ସ୍ତ୍ରୀ ଲୋକର ନାକ କାଟିବ ଜେଲ ମିଳିବ ନା ନାହିଁ? ସେ ଦୃଷ୍ଟିରୁ ରାମ ଜେଲ ମିଳିବା କଥା। ମହାପ୍ରତାପୀ ରାମ ତା ଭଉଣୀ ସୁପର୍ଣ୍ଣରେଖା ତା ଭଉଣୀ ନାକ କାଟିଲେ ରାମ ଲକ୍ଷ୍ମଣଙ୍କ ଜରିଆରେ। ସେ କ୍ରୋଧ ହବନି? ତମେ କିଏ ହବନି? ସେ ଜବରଦସ୍ତ ସୀତାଙ୍କୁ ଉଠେଇଲା। ରାବଣ ନଥାନ୍ତେ ରାମକୁ କେହି ପଚାରି ନଥାନ୍ତେ। ଯଦି ରାବଣ ନଥାନ୍ତା ହନୁମାନଙ୍କୁ କେହି ପଚାରି ନଥାନ୍ତା। କିଏ ଯାଇ 7 ସମୁଦ୍ର ପାଣି ହେଇ ସୀତାଙ୍କୁ ଠାବ କରିଥାନ୍ତା? ମହାପ୍ରତାପୀ ବୀର ହନୁମାନ ନିଃସ୍ୱାର୍ଥପର ଦେବତା। ଆଜି ତାଙ୍କରି ନାଁ ଧରି ଆମର ପିଲାମାନେ ଓ ବିୟୁଟିଫୁଲ ଆଜ୍ଞା ଖାଲି ନ୍ୟୁଜରେ ଶୁଣୁଛୁ ଆପଣଙ୍କ ଡାଇରେକ୍ଟ ଦିଅନ୍ତୁ ଆମକୁ। ପିଲାମାନେ ଡାକିଥିଲେ ମୁଁ ଏଇଠି ଆସିଥିଲି। ଆମର ଗୋଟେ ଆଦିବାସୀ ମେଳା ଏଇନା 10ଟା ପ୍ରୋଗ୍ରାମ ଛାଡି ଆଣିଲାଣି। ଖାଲି ଭୋଇ ସାହି ମେଳା, ଆଦିବାସୀ ସାହି ମେଳା, ଆମ ସମସ୍ତଙ୍କର ଯଜ୍ଞ, ତା ଭିତରେ ତମ ଯଜ୍ଞ। ଯାଉ ଆପଣମାନଙ୍କୁ ଧନ୍ୟବାଦ, ଆପଣ କମିଟିକି ଧନ୍ୟବାଦ। ନିଷ୍ଠାପର ଭାବେ ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ପୂଜା ହଉଛି, ଯଜ୍ଞ ହଉଛି ଶାନ୍ତି ପାଇଁ ଏବଂ ଭାତୃଭାବ ସୃଷ୍ଟି କରିବା ପାଇଁ, ଏକତା କରିବା ପାଇଁ। ଆଶା କରୁଛି ସେଇ ବୀର ହନୁମାନ ରାମ ଲକ୍ଷ୍ମଣ ସୀତା ଆଶୀର୍ବାଦ ଦିଅନ୍ତୁ। ତମ ଗାଁରେ ଶାନ୍ତି ହଉ।